ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଜିର କବିତାର ଶୀର୍ଷକ ହେଲା କଥା କୁହା ରଜନୀ। ତେବେ ଚାଲନ୍ତୁ ଶୁଣିବା। ଦିନର ଶେଷ ହୁଏ ଅସ୍ତଗାମୀ ସୂରୁଜ ସାଥିରେ, ଆଉ ରାତ୍ରିର ପ୍ରାରମ୍ଭ ଚନ୍ଦ୍ର ତାରକାର ମିଞ୍ଜି ମିଞ୍ଜି ଆଲୁଅରେ। ରାତ୍ରିର ଏ ନୀରବତା ଶୂନ୍ୟତାକୁ ଦିଏ ସୂଚେଇ। ଏକା ବୁଲୁଥାଏ ଭାବନା ରାଜ୍ୟରେ ଯେତେବେଲେ ଜଗତଟା ଯାଏ ଶୋଇ। ମରୁଭୂମିରେ ମରିଚିକା ପରି ଅବାସ୍ତବତାକୁ କରେ କଳ୍ପନା, ବାସ୍ତବତାକୁ ପୁଣି ଆସେ ଫେରି ଜାଣେ ଯେବେ ଅସ୍ଥିର ମନର ଛଳନା। ମନରେ ଖେଳୁଥାଏ ଲୁଚକାଳି ଛୋଟ ବଡ଼ ଘଟଣା ଦିନର, ତ ପୁଣି ମନେ ପଡ଼େ କେତେ ଅଭୁଲା ସ୍ମୃତି ଅତୀତର। ବହି ଯାଉଥିବା ଶିଥିଳ ପୂରବୀ ସାଥିରେ ଭାସି ଯାଉଥାଏ କେତେ ଭାବନା। ତାରକାଙ୍କ ମିଞ୍ଜି ମିଞ୍ଜି ଆଲୁଅରେ ଝଲସି ଉଠୁଥାଏ ଅନେକ କଳ୍ପନା। କେତେ ସୂକ୍ଷ୍ମ ସ୍ୱପ୍ନ ଝଲସି ଉଠୁଥାଏ ମନ ଦର୍ପଣରେ, ଏକାକୀ ବସିଥାଏ ଯେବେ ଅନ୍ଧାର ରଜନୀରେ। ଦିନର ଆଲୋକଠୁ ବି ଭଲ ଲାଗେ ରାତ୍ରିର ନୀରବତା। ଚନ୍ଦ୍ରର ଶୀତଳ କିରଣ ଭରିଦିଏ ମନରେ ଫଗୁଣ ଭରା କୋମଲତା। ଅନେକ ଅକୁହା କଥା କହିଦିଏ ରାତ୍ରିର ନୀରବତାକୁ। କିଛି କ୍ଷଣର ଏ ଭାବନା ଭିତରେ ଭୁଲିଯାଏ ଦିନର ଅସ୍ତବ୍ୟସ୍ତ ଜୀବନକୁ। ଶାନ୍ତ ପରିବେଶରେ ଅନୁଭବ ହେଉଥାଏ ଶ୍ରାବଣର ଆର୍ଦ୍ରତା। ମନର ମଧୁର ଭାବନା ସବୁ ଭାସି ଉଠୁଥାଏ ହୋଇ କବିତା। ହାତ ମୁଠାରୁ ଖସି ଆସୁଥିବା ବାଲି ପରି ଉଭେଇ ଯାଉଥାଏ ମନର ଭାବନା ସବୁରି। ଲାଗୁଥାଏ ଭାବନା ସବୁ ସତେ କି ଅବାସ୍ତବ ଛାଇ, ଭାଙ୍ଗୁଥାଏ ଗୋଟେ ପରେ ଗୋଟେ ସମୁଦ୍ର ଲହରୀ ହୋଇ। ଅନେକ କିଛି ଲେଖିବାକୁ ଥାଇ ବି ହାତ ଯାଉଛି ଅଟକି। ଯେତେ ଲେଖିଲେ ବି ଲାଗେ ବହୁତ କିଛି ରହିଯାଇଛି ବାକି। ମୁକ୍ତା ପରି ସାଉଁଟି ସ୍ମୃତି ସବୁକୁ କରୁଥାଏ ସଞ୍ଚୟ, ଶୟନ ପୂର୍ବ ଆଉ ପର ମଧ୍ୟର ଏ କ୍ଷଣିକ ସମୟ। କଥା କୁହା ରଜନୀର ଏ ଛୋଟ ବଡ଼ କାହାଣୀ ନୀରବତାରେ ବି ଦେଉଥାଏ ଅନେକ କିଛି ବଖାଣି। ଧନ୍ୟବାଦ। ମୋ କବିତା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ବତାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।